ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ, ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ରହିଛି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବାରିପଦା ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ବାହାରି ଆସିଛି, ତ ଯେଉଁଥିରେ କି ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ରେ ନିଯୁକ୍ତି ରହୁଛି, ତ ଆପଣଙ୍କୁ ଡେଲି ବେସିସ୍ରେ ରହିବ, ଯେଉଁଟାକି ଡେଲି ବେସିସ୍ରେ ଆପଣଙ୍କର ସାଲାରୀ ରହୁଛି। ତ ଦେଖନ୍ତୁ ଫାର୍ଷ୍ଟରେ ଆପଣଙ୍କର ରହିଛି ଯାହାକି ଷ୍ଟାଫ୍ ନର୍ସ ପାଇଁ ରହିଛି, ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର 169 ଗୋଟି ଭ୍ୟାକେନ୍ସି ରହୁଛି, ତ ଆପଣଙ୍କୁ ପର୍ ଡେ 388 ରହୁଛି ଆପଣଙ୍କର ପର୍ ଡେ, ତା ସହିତ ଆପଣଙ୍କର COVID-19 ପାଇଁ ରହୁଛି 612 ଟଙ୍କା। ତ ଏମିତିକା ଦେଖିବା ପାଇଁ ଗଲେ ଆପଣଙ୍କର 1000 ଟଙ୍କା ପର୍ ଡେ ରହିବ। ତାପରେ ଫାର୍ମାସିଷ୍ଟ ପାଇଁ ରହିଛି ଯେଉଁଥିରେ କି 20 ଗୋଟି ଭ୍ୟାକେନ୍ସି ରହୁଛି, ତ ଏଥିରେ ମଧ୍ୟ ଆପଣଙ୍କର ପର୍ ଡେ 328 ଟଙ୍କା ରହୁଛି, COVID-19 ପାଇଁ 612 ଟଙ୍କା, ତ ଏଥିରେ ମଧ୍ୟ ଆପଣଙ୍କର 1000 ଟଙ୍କା ପର୍ ଡେ ରହୁଛି। ତ ଦେଖନ୍ତୁ ତାପରେ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ରହୁଛି ଯେଉଁଟାକି 20 ଗୋଟି ଭ୍ୟାକେନ୍ସି ରହୁଛି, ଆପଣଙ୍କର ସେମ୍ ରହିଛି ପର୍ ଡେ 328 ଟଙ୍କା, COVID-19 ପାଇଁ 612 ଟଙ୍କା ରହିଛି, ତ ପର୍ ଡେ ଆପଣଙ୍କର 1000 ଟଙ୍କା ରହୁଛି। ସେମିତିକି ଆପଣଙ୍କ ରେଡ଼ିଓଗ୍ରାଫର ପାଇଁ ରହୁଛି ଯେଉଁଥିରେ କି 7 ଗୋଟି ଭ୍ୟାକେନ୍ସି ରହୁଛି, ଏଥିରେ ପର୍ ଡେ ଆପଣଙ୍କର 448 ଟଙ୍କା ରହୁଛି, ତା ସହିତ ଆପଣଙ୍କର ଯେଉଁଟାକି COVID-19 ପାଇଁ ରହୁଛି 552 ଟଙ୍କା, ତ ମୋଟ ଉପରେ ଆପଣଙ୍କର ପର୍ ଡେ 1000 ଟଙ୍କା ଆପଣଙ୍କର ରହିବ। ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ ଏଇ ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ରେ ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ କ'ଣ କେମିତି ରହୁଛି ଡିଟେଲ୍ସ, ତ ନିଜେ ଚେକ୍ କରିକି ଦେଖିପାରିବେ। ତ ଦେଖନ୍ତୁ ତାପରେ ଆପ୍ଲାଏ କରିବେ କେମିତି, ତ ଆପଣଙ୍କୁ ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହୁଛି, ତ ଯେଉଁଥିରେ କି ଆପଣଙ୍କୁ କେବଳ ମେଲ୍ କରିବା ପାଇଁ ପଡ଼ିବ, ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ। ତ ଇମେଲ୍ ଆଇ ଡ଼ି ଦେଖିପାରୁଥିବେ ଏଇଠି ରହିଛି COVID-19.PRMMCH@gmail.com, ତ ଆପଣଙ୍କୁ ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କର ଯାହା ବି ସବୁ ରିଜ୍ୟୁମ୍ ରହିଛି, ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଆପଣଙ୍କୁ ସେଣ୍ଡ କରିଦେବାର ଅଛି, ତ ମେଲ୍ କରିଦେବେ। ଏଇଟା ଆପଣଙ୍କର 1/4/2020 ଷ୍ଟାର୍ଟ ହୋଇଯାଇଛି, ତ ଆପଣମାନେ ଜଲ୍ଦି ମେଲ୍ ସେଣ୍ଡ କରିଦିଅନ୍ତୁ, ଆପଣମାନଙ୍କ ପାଇଁ ବେଟର୍ ରହିବ। ତ କାହିଁକି ନା ଆପଣଙ୍କର 1/4/2020 1 April ଷ୍ଟାର୍ଟ ହୋଇଯାଇଛି, ତ ଜଲ୍ଦି ଆପଣ କରିଦିଅନ୍ତୁ। ତ ଦେଖନ୍ତୁ ଆପଣମାନଙ୍କ ପାଇଁ କଣ୍ଟାକ୍ଟ ନମ୍ବର ବି ରହିଛି, ତ ଆପଣମାନେ ଏଇ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ପଚାରିପାରିବେ। ତାପରେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରହିଛି, ତ ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଏଥିଲା କିଛି ଇନଫର୍ମେସନ୍ ଯେଉଁଟାକି ଆପଣଙ୍କର ଆସିଥିଲା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲ ତରଫରୁ, ତ ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ, ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।